ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସୁସ୍ୱାଗତ। ତ ଆପଣଙ୍କ କମେଣ୍ଟ ଏହି ଭିଡ଼ିଓରେ ତ ସେଇଭଳିଆ ଗୋଟିଏ ଜିନିଷ ଅଛି ଯେ ଫେସବୁକ୍ରେ ଗୋଟେ ପୋଷ୍ଟ ଛଡ଼ା ହେଇଥିଲା। ତ ସେ ପୋଷ୍ଟଟିକୁ ଆମେ ଖୋଜି ବାହାର କରିଛୁ ଆଉ ସେଇଠି କେଉଁ ଭଳିଆ କମେଣ୍ଟ ଅଛି ଆପଣମାନଙ୍କୁ ଆମେ ଦେଖାଇ ଦେବାକୁ ଚାହୁଁଛୁ। ତ ବିଷୟଟି ଥିଲା ଛେଳି ବଦଳରେ କାଟିଲେ ମଣିଷ ବେକ। ବଳି ଦେବା ସମୟରେ ଛେଳି ବଦଳରେ କାଟିଦେଲେ ଧରିଥିବା ଲୋକର ବେକ, ଘଟଣାକୁ ନେଇ ହଇଚଇ। ତ ଏଇ ବିଷୟରେ କ'ଣ ଲୋକମାନେ କମେଣ୍ଟ ଦେଇଛନ୍ତି, ତ ଲୋକମାନଙ୍କର ମନ୍ତବ୍ୟ କ'ଣ, ତାଙ୍କର କଥାରୁ ଆମେ ଜାଣିପାରିବା, ଏଠି କମେଣ୍ଟରୁ ଆମେ ଜାଣିପାରିବା ଯେ କ'ଣ ସେ ବିଷୟରେ ରହିଛି। ଠିକ୍ ଅଛି, ତ ଆମେ ଚାଲନ୍ତୁ ସେ ଆମ ସେ ପେଜ୍ର, ଫେସବୁକ୍ ପେଜ୍ର ସେ କମେଣ୍ଟଟିକୁ ଆମେ ଦେଖିଦେବା ଗୋଟେ ଗୋଟେ କରି। ତ କେଉଁ ଭାଇ କେଉଁ ଭଳିଆ କମେଣ୍ଟ ଦେଇଛନ୍ତି, ତ ଚାଲନ୍ତୁ ଫେସବୁକ୍ରେ ଖୋଜିବା ସେ ପୋଷ୍ଟଟିକୁ। ତ କେଉଁଠି ଗୋଟେ ପୋଷ୍ଟଟା ଅଛି ଦେଖିବା, ଅଧିକ କମେଣ୍ଟ ଥିବ ଦେଖିବା। ଆଉ ଟିକେ ତଳକୁ ଯିବା, ଏଇଠି ଦେଖନ୍ତୁ ସେ ପୋଷ୍ଟଟି ଅଛି। ଠିକ୍ ଅଛି, ତ 84 କମେଣ୍ଟ ଅଛି, 1.5K ଏଇ ପୋଷ୍ଟଟିକୁ ଦେଖି ସାରିଛନ୍ତି। ତ ଆମେ ଏ ପୋଷ୍ଟରେ ଯାହା କମେଣ୍ଟ ଅଛି ସେ କମେଣ୍ଟକୁ ଆମେ ଦେଖିବା ଆଉ ଆପଣମାନେ ବି ଦେଖିବେ ଯେ ଛେଳି ବଦଳରେ କାଟିଲେ ମଣିଷ ବେକ, ତ ଏଠି କ'ଣ ଲୋକମାନେ କମେଣ୍ଟ ଦେଇଛନ୍ତି। ଠିକ୍ ଅଛି, ତ ଚାଲନ୍ତୁ କମେଣ୍ଟ ବକ୍ସରେ କ୍ଲିକ୍ କରିବା। ଦେଖନ୍ତୁ, ଜଣେ ଲେଖିଛନ୍ତି, ଭାଇ ଜୀବ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟା, ସେହି ଜୀବ ମାତ୍ରେ ହିଁ ସର୍ବ ଘଟରେ ଭଗବାନ ଅଛନ୍ତି। ଠିକ୍ ଅଛି, ଆଉ ଜଣେ କ'ଣ ଲେଖିଛନ୍ତି? ବହୁତ ଭଲ, କିଛି ଖରାପ ହେଇନି। ଆଉ ଜଣେ ଭାଇ ଲେଖିଛନ୍ତି, ଦେଖ ଏମିତି ଅଘଟଣ ଘଟିଲେ ଧୀରେ ଧୀରେ ବଳି ପ୍ରଥା ବନ୍ଦ ହୋଇଯିବ। ତ ଯାହା ବି ହଉ, ଭାଇ ଜଣେ ଭାବିକି ଲେଖିଛନ୍ତି। ତ କାହିଁକି ନା ଆମେ ଜୀବ ହତ୍ୟା କରିଦେଉଛନ୍ତି ଲୋକମାନେ, ତେଣୁକରି ସେ ଠିକ୍ ଲେଖିଛନ୍ତି। ତାପରେ ଆଉ ଜଣେ ଲେଖିଛନ୍ତି, ଅନ୍ଧବିଶ୍ୱାସର କୁପରିଣାମ ଇଏ ହେଉଛି। ଠିକ୍ ଅଛି, ଇଏ ବି ଜଣେ ଭାଇ ଠିକ୍ ଲେଖିଛନ୍ତି। ଯେମିତି କାମକୁ ସେମିତି ଫଳ, ଆଉ ଜଣେ ଭାଇ ଲେଖିଛନ୍ତି। ଆଉ ଜଣେ ଭାଇ ଲେଖିଛନ୍ତି, ଭେରି ଗୁଡ଼୍। ଠିକ୍ ଅଛି, ତ ଭଲ ହେଇଛି ଆଉ ଜଣେ ଲେଖିଛନ୍ତି। ତ ଏସବୁ କେମିତି କମେଣ୍ଟ ଦେଉଛନ୍ତି ଆପଣ ଦେଖିପାରୁଥିବେ। ତାପରେ ଆଉ ଜଣେ ଲେଖିଛନ୍ତି କ'ଣ? ସମୟ ଥିଲା ଲୋକେ ଅନ୍ଧବିଶ୍ୱାସରେ ଏମିତି କାମ କରୁଥିଲେ, ଆଜି ବିଜ୍ଞାନ ଆସି କେଉଁଠି ପହଞ୍ଚିଲାଣି ତଥାପି ଏମିତି ଭାବରେ କାମ ହେଉଛି। ତ ଇଏ ବି ଜଣେ ଭାଇ ଠିକ୍ ଲେଖିଛନ୍ତି। ଯାହା ହଉ, ବର୍ତ୍ତମାନ ତ ସାଇନ୍ସ ଯୁଗ ପଳେଇ ଆସିଛି। ତ ଦେଖନ୍ତୁ, ଏଇଠି ଆଉ ଜଣେ ଆମ ଦିଦି କ'ଣ ଲେଖିଛନ୍ତି ଏଠି। ସତରେ ଯେଉଁମାନେ କମେଣ୍ଟ ଦେଉଛନ୍ତି, I Hope ସେମାନେ ନିରୀହ ଜୀବଙ୍କୁ ମାରି ଖାଉନଥିବେ। ବଳି ଦିଆଯାଉ କି ଦୋକାନରୁ କାଟିକି ଆଣ, ମାରିକି ତା ଖାଉଛ ନା? ପ୍ଲିଜ୍ ନିରୀହ ଜୀବମାନଙ୍କୁ ମାରିକି ଖାଇବା ବନ୍ଦ କରାଯାଉ। ଠିକ୍ ଅଛି, ଇଏ ବି ଜଣେ ଲେଖିଛନ୍ତି। ତ ଆଉ କ'ଣ ଅଛି ଦେଖିବା। ଠିକ୍ ଅଛି, ଆଉ ତଳକୁ ଦେଖିବା। Perfect, this is known as instant karma. ଓହୋ, ଆଉ ଜଣେ ଲେଖିଛନ୍ତି ଆମର ସେମିତି ଦିଦି ଜଣେ, ଭଗବାନ କରନ୍ତୁ ଏମିତିକା ଘଟଣା ସବୁ ଜୀବ ବଳି ଦେବା ସମୟରେ ହିଁ ହଉ, ଜୀବଙ୍କ ବଳି ବଦଳରେ ନରବଳି ହିଁ ହେଉ। ହଁ କି? ହଉ, ଠିକ୍ ଅଛି, ଯାହା ବି ହଉ ଭାବିକି ଲେଖିଛନ୍ତି। ଭଲର ଖବର, ଜୟ ମା କାଳୀ, ଖାଇଦେ ମଣିଷ ବଳି। ଆଉ ଜଣେ ଲେଖିଛନ୍ତି କ'ଣ? ବିଜ୍ଞାନ ଯୁଗରେ ଅନ୍ଧବିଶ୍ୱାସ ଅଧିକ ବେଶୀ। ଠିକ୍ କଥା, ଏତେ ଯାହା ହେଉଛି ଆପଣମାନେ ଦେଖୁଥିବେ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ତ ଏଇଭଳିଆ କମେଣ୍ଟ ସବୁ ଆପଣମାନେ ଏଇଠି ଦେଖିବାକୁ ପାଉଥିବେ। ତ ଯାହା ବି ହଉ, ଆପଣଙ୍କ କମେଣ୍ଟକୁ ଆମେ ନେଇ ଆସିଛୁ ଏଇ ଚ୍ୟାନେଲ୍ ମାଧ୍ୟମରେ, ତ ଆପଣଙ୍କ ବି ସ୍ଥାନ ପାଇବ। ତ ଆପଣ କମେଣ୍ଟ କରନ୍ତୁ, ଯାହା ବି ଦେଖୁଛନ୍ତି ଭିଡ଼ିଓ, ଯାହା ବି ପୋଷ୍ଟ ଦେଖୁଛନ୍ତି, କମେଣ୍ଟ କରନ୍ତୁ, ଆପଣଙ୍କ ବି ସ୍ଥାନ ପାଇବ। ତ ଏଇଭଳିଆ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଠିକ୍ ଅଛି, ତ ଏଇଠି ଆଜି ଆମେ ରଖୁଛୁ। ଧନ୍ୟବାଦ।